ଶିଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା ପରମ ପୂଜପାତ ଶିଶି ବରଦା ପରମ ପୂଜପାତ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସବୁ ସମସ୍ତଙ୍କ ଚଳରେ ମୋର ଅନନ୍ତ କଟି ପ୍ରଣାମ ଆଜି ଆଲୋଚନା କରିବି ଆପଣମାନଙ୍କ ସମ୍ମୁଖରେ ଇଷ୍ଟ ଗ୍ରହଣ ନକରି ଜନକଲ୍ୟାଣ ପ୍ରଚେଷ୍ଟାର ପରିଣତି ବା ଲୋକ କଲ୍ୟାଣର ଯେଉଁ ପ୍ରଚେଷ୍ଟାର ପରିଣତି କ'ଣ ହୁଏ ଜଣେ ଭାଇ ପଚାରିଲେ ମଣିଷ ଯଦି ଇଷ୍ଟ ଗ୍ରହଣ ନକରି ଲୋକର କଲ୍ୟାଣ ଯେପରି ହୁଏ ସେହିଭଳି ଚିନ୍ତା ବାକ୍ୟ ଓ କର୍ମ ନେଇ ଚଳେ ସେଥିରେ ତା'ର ଅନ୍ତରସ୍ଥ ପରମ୍ପିତା ତୃପ୍ତ ହୁଅନ୍ତି କି ନା ଏ ବିଷୟରେ ଶିଶୁ ଠାକୁର କହୁଛନ୍ତି ସତ୍ତା ସଂରକ୍ଷଣ ଓ ସତ୍ତା ସମ୍ବର୍ଦ୍ଧନୀ ଚିନ୍ତା ଚଳନ ଓ ବାକ୍ୟ ହେଲେ ହିଁ ସିଏ ତୃପ୍ତ ହୁଅନ୍ତି କିନ୍ତୁ ମଣିଷ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠା ମୁଖର ନ ହେଲେ ପ୍ରଭୃତିର କବଳରେ ପଡ଼ିଥାଏ ପ୍ରଭୃତିର କବଳରୁ ସତ୍ତା ସଂରକ୍ଷଣୀ ଓ सत्या संवर्धनी काम को गले त अनेक भेजाल आए भलकि अनेक मन्दर आमदानी गरिप आउ मन्दर शुभ विन्यास गरिप शुभर विन्यासु दरकर जीवन्त शुभ अर्थात् इष्ट हेले ब्यालान्स इम्प्रेटिंग एजेन्स समता संचारी होता हेणु ସିନସିୟରି ଆନ୍ତରିକ ଭାବରେ କେହି ଯଦି ମଣିଷ ଭଲ କରିବାକୁ ଚାହେଁ ସେ ଇଷ୍ଟ ଗ୍ରହଣ କରେ ମଣିଷର ଭଲ ଚାହେଁ ଅଥଚ ଇଷ୍ଟ ଗ୍ରହଣ କରିବାକୁ ଚାହେଁନା ବା ଇଷ୍ଟ ଗ୍ରହଣ କରିବାର ପ୍ରୟୋଜନ ବୋଧ କରେ ନା ତାର ମାନେ ପ୍ରକୃତ ଭଲ କ'ଣ ସେ ସମ୍ବନ୍ଧରେ ତାର ଧାରଣା ନାହିଁ କିମ୍ବା ଏହି ଭଲ କରିବାର ଚାହିଦା ପଛରେ ଅଛି କୌଣସି ପ୍ରଭୃତିର ପ୍ରରଚନା ଯେପରି ଅର୍ଥ ମାନ ଯଶ প্রতিপত্তি স্ত্রী লোক ইত্যাদি উপরে লোভ আ আপর জনে কহিলে। সবু সময় তো এই প্রকার দেখা যায় না শিশ্রি ঠাকুর পুনর্ যে সেইভাবে দেখা যায় না সেটার বুঝবো হব তার ইষ্ট বা গুরুস্থানীয় কী অংক প্রতির ওপ্রতিষ্ঠা কামনার বুলুচি সে সার কথা মানুষ নিরালম্ব হয়ে ঝুলি রইপারে না সে ইষ্ট স্বার্থী বি হবহি প্রভূত স্বার্থী বি হব হি এইভাবে হয়েপরে এপটে ঝুঙ্ক ন অন্যপটে ঝুঙ্ক কৌশি রইথ এই কথাটি আলোচনা প্রসঙ্গ প্রথম খণ্ড তার দুই চার উনিশশো চৌরাশ মসহার আলোচনা তেমন যেতে পর্যন্ত ইষ্ট গ্রহণ করে জনকল্যাণ কাম ন সেতে পর্যন্ত তার প্রভৃতি তাকে মাড়ি বসি আর যদি ইষ্ট ধরিক করে। সেটা সেটি প্রভৃতি রহব না ତେଣୁ ଏହି ଆଲୋଚନାଟି ଆପଣମାନଙ୍କୁ କିଭଳି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଏବଂ ଏହିଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇଆସିବେ ବନ୍ଦେ ପୁରୁଷୋତ୍ତମ ଜୟଗୁରୁ